ନମସ୍କାର ଓଡ଼ିଶାର ହିନ୍ଦୁମାନେ, ମୁଁ ଆପଣଙ୍କର ଅପରିଚିତ ଗଣେଶ ପ୍ରସାଦ। ସତର୍କ କରାଇବା, ସଚେତନ କରାଇବା ଯଦିଓ ମୋର ପ୍ରଥମ ଲକ୍ଷ୍ୟ, କିନ୍ତୁ ଏ ଶୋଇଥିବା ବୋକା ହିନ୍ଦୁମାନଙ୍କୁ ମୋର ଗୋଟିଏ ପ୍ରଶ୍ନ। ଯେତେବେଳେ ମୁସଲମାନଙ୍କ ସଂଖ୍ୟା ବଢ଼ିଯିବ, ଯେତେବେଳେ କୌଣସି ନିୟମ ରହିବ ନାହିଁ ଏ ଦେଶରେ, ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ମୁସଲମାନ ମାନେ ମାଡ଼ି ଆସିବେ, ସେତେବେଳେ ଆପଣମାନେ ସଞ୍ଚିତ କରିଥିବା ସମ୍ପତ୍ତି କ'ଣ କାମରେ ଲାଗିବ? କାହିଁକି ନା ଆପଣଙ୍କ ଏରିଆରେ, ପ୍ରତ୍ୟେକ ଏରିଆରେ ବର୍ତ୍ତମାନ ବାଂଲାଦେଶରୁ ଆସିଥିବା ମୁସଲମାନ ରୋହିଙ୍ଗ୍ୟା ମାନେ ବେପାର କରିଛନ୍ତି, ବେପାର କରୁଛନ୍ତି ମଧ୍ୟ। ଆଉ କିଏ କେମିତି ସିଏ ନଜର ରଖିଛନ୍ତି। କାହିଁକି ନା ଦିନ ଆସିବ, ଆପଣଙ୍କୁ ଅଚାନକ ଆକ୍ରମଣ କରାହବ ଆଉ ସେତେବେଳେ ଆପଣ ଜାଣିପାରିବେନି, ଆଉ ଜାଣିଲା ବେଳକୁ ଆପଣଙ୍କ ହାତରେ କିଛି ନଥିବ। ଏକଥା ମୁଁ କହୁଛି ଏଇଥିପାଇଁ, ଏବେ ତାଜା ତାଜା ଦେଖୁଥିବେ ଆପଣ ବାଂଲାଦେଶର ସୋସିଆଲ ମିଡ଼ିଆ ଯାଇକି ଭିଡ଼ିଓ, ଆଉ ସେଥିରୁ ଅନୁମାନ ମଧ୍ୟ କରୁଥିବେ। ଆଉ ହିନ୍ଦୁମାନଙ୍କୁ ମୁଁ ସଚେତନ କରାଉଛି ଏଇଥିପାଇଁ ଯେ ମୋ ହିନ୍ଦୁ ଭାଇମାନେ କେବେ ବି ତ ସଚେତନ ହେଇଯିବେ। କାହିଁକି ନା ମୁଁ ଆଜି ହିନ୍ଦୁମାନେ କହିଛି, ହିନ୍ଦୁ ଭାଇମାନେ କହିନି। କାହିଁକି ନା ମୋ ନିଜ ଉପରେ ରାଗ ଆସୁଛି, ଆଉ ମୁଁ ତ ରାଗିକି ବେଳେ ବେଳେ ଭାବୁଛି, ଏ ସଚେତନ କରିବା ଅପେକ୍ଷା ନିଜେ ମରିଯିବାଟା ବହୁତ ଭଲ। ଆଉ ଏ ସଚେତନ କେତେ କରେଇଲେ ବି ଏମାନେ ହଉନାହାନ୍ତି। କାହିଁକି ନା ଏମାନେ ଶୋଇଥିବା ହିନ୍ଦୁ, ଜାଗ୍ରତ ହିନ୍ଦୁ ନୁହଁ। କିନ୍ତୁ ଯଦି ମୁଁ ଜାଗ୍ରତ କରାଉଛି, ମୋ କାମକୁ ଏମାନେ ଅବହେଳିତ ଭାବୁଛନ୍ତି। ଏବେ ଏବେ ସଲମାନ ଖୁର୍ସିଦ, ଯିଏ ଭାରତର ଦାନା ଖାଇ ଭାରତର ରହି ଭାରତକୁ ଚେତାବନୀ ଦେଉଛନ୍ତି, ଭାରତରେ ବି ଏ ପରିସ୍ଥିତି ଆସିପାରେ। ଆପଣମାନେ କେତେବେଳେ ଚିନ୍ତା କରିଛନ୍ତି? ଆପଣମାନେ ଯେଉଁ ଔଷଧ ମେଡିସିନ ଖାଉଛନ୍ତି ଦେହ ପାଇଁ, ଯଦି ଆପଣମାନେ ଦେହ ପାଇଁ ନ ଖାଇ କେମିତି ହିନ୍ଦୁ ହେବେ, ସେଇ ଔଷଧ ଟିକେ ଖାଆନ୍ତେ, ଆପଣମାନେ କୌଣସି କିଛି ମାତ୍ରାରେ ପରିବର୍ତ୍ତନ ହେଇଯାଆନ୍ତେ। ମୁଁ ବଡ କ୍ଷୋଭର ସହ ଆପଣମାନଙ୍କୁ କହୁଛି, ମୋ ହାତରେ କିଛି ରାସ୍ତା ନାହିଁ। ଭାଇମାନେ, ଜାଗି ଉଠନ୍ତୁ, ଆଉ ସମୟ ନାହିଁ। ଏ ସମୟ ବଡ ନିକଟତର। ମୁସଲମାନ ମାନେ ଜାଣିଛନ୍ତି, ଯେତେବେଳେ ମୁସଲମାନଙ୍କ ସଂଖ୍ୟା ବଢିଯିବ, ସେତେବେଳେ ସିଏ ଅଚାନକ ରାସ୍ତାକୁ ଆସିବେ, ଆଉ ଏ ହିନ୍ଦୁ ପେଟକୁ ମାରି ମାରି ସଞ୍ଚିତ କରିଥିବା ସମ୍ପତ୍ତି ସିଏ ଅଚାନକ ନେଇଯିବେ। କାହିଁକି ନା ତାଙ୍କର ସଂଖ୍ୟା ବଢିଯିବ ଆଉ ଆପଣଙ୍କ ସମ୍ପତ୍ତି ତାଙ୍କର ହେଇଯିବ। ତେଣୁକରି ସିଏ ଗୋଟିଏ ଲକ୍ଷ୍ୟରେ ସମ୍ପତ୍ତି ସଞ୍ଚୟ କରିବାରେ ଲାଗିନାହାନ୍ତି, ସଂଖ୍ୟା ବଢେଇବାରେ ଲାଗିଛନ୍ତି। ଆପଣ ଏକଥା ମାନନ୍ତୁ ବା ନ ମାନନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ଲିଟନ ଦାସ, ଯିଏକି ବାଂଲାଦେଶର ଖେଳାଳି, କ୍ରିକେଟର। ସିଏ ଏବେ ତାଙ୍କ ଘର ଜାଳି ଦେଇଛନ୍ତି ଏବଂ ତାଙ୍କର ସମ୍ପତ୍ତି ସବୁ ନେଇଯାଇଛନ୍ତି। ସହଜେ ତ ପ୍ରଧାନମନ୍ତ୍ରୀଙ୍କ ଘରୁ କିଛି ବି ରଖିନାହାନ୍ତି। ଆପଣ ଦେଖୁଥିବେ, ଲଜ୍ଜାଜନକ ବିଷୟ, କଣ କଣ ସବୁ ନେଇଛନ୍ତି। ଆଉ ଆମର ରାହୁଲ ଆନନ୍ଦ, ହିନ୍ଦୁ ଗାୟକ, ଯିଏକି ସଦାବେଳେ ସିଏ ଭାଇଚାରା ଦେଖାନ୍ତି ଆଉ ମୁସଲମାନଙ୍କୁ ଟେକିକି ରଖନ୍ତି। କିନ୍ତୁ ଯଦିଓ ସେ ସୁରକ୍ଷିତ ଅଛନ୍ତି, କିନ୍ତୁ ମନରେ ତାଙ୍କର, ମୁଁ ନିଶ୍ଚିତ ଯେ ମନରେ ତାଙ୍କର ବହୁତ ପ୍ରଶ୍ନ ମାରୁ ଉଙ୍କି ମାରୁଥିବ। କାହିଁକି ନା କେତେବେଳେ ସିଏ କଣ ହେଇଯାଏ। ଆଉ ଏ କଥା ମୁଁ ଆପଣମାନଙ୍କୁ ବାରମ୍ବାର ମନେ ପକେଇ ଦଉଛି ବହୁତ କ୍ଷୋଭର ସହିତ। କାହିଁକି ନା ଆପଣ ମୋ କଥାରେ ବା ଟିକେ ବି ସଚେତନ ହେଇଯିବେ, କିନ୍ତୁ ଆପଣ ଆପଣଙ୍କ କାମରେ ଲାଗିଛନ୍ତି। ମୁଁ ଶେଷ ଥର ପାଇଁ କହୁଛି, ଆପଣମାନେ ଦୟାକରି ସଚେତନ ହେଇଯାଆନ୍ତୁ ଆଉ ସମସ୍ତେ ହିନ୍ଦୁ ସଂଗଠନ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ଫ୍ରେଣ୍ଡ ରିକ୍ୱେଷ୍ଟ ନେଇ ହିନ୍ଦୁ ସଂଗଠନର କ'ଣ କ'ଣ ଚାଲିଛି। କିନ୍ତୁ ଭାରତ ବର୍ଷରେ ବହୁତ ଲୋକ ଜାଣିନାହାନ୍ତି ଯେ ବର୍ତ୍ତମାନ ବାଂଲାଦେଶରେ ଚାଲିଛି କ'ଣ। କାହିଁକି ନା ସମସ୍ତେ ରିଲ୍ସ ଆଉ ଏ ଅନ୍ୟାନ୍ୟ ଜିନିଷରେ ବ୍ୟସ୍ତ। ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ, ସଦାବେଳେ ସୁଖୀ ରୁହନ୍ତୁ।